ସକାଳ ହେଲେ ପ୍ରଥମେ ମନେ ପଡ଼େ ଆଜି କିସ ରାନ୍ଧିବି? ଆଉ ସେଇ ପ୍ରଶ୍ନର ଉତ୍ତର ଯେଠି ମିଳେ ସେଇଟା ହଉଛି ପରିବା ମାର୍କେଟ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ଶନିବାର ଆଉ ଆମେ ଚାଲିଲୁ ଗୁଜୁରାଟର ଫେମସ ସଟରଡେ ମାର୍କେଟ। ଏଇଟା କେବଳ ମାର୍କେଟ ନୁହେଁ, ଏଇଟା ହଉଛି ଗୁଜୁରାଟର ଜୀବନକୁ ନିକଟରୁ ଦେଖିବାର ସୁଯୋଗ। ଗୁଜୁରାଟକୁ ବୁଝିବାକୁ ଚାହୁଁଥିଲେ ଶନିବାର ମାର୍କେଟ ଆସନ୍ତୁ। ମାର୍କେଟରେ ପାଦ ରଖିଲେ ସବୁଠୁ ପ୍ରଥମେ ଯାହା ଅନୁଭବ ହୁଏ ସେଇଟା ହେଉଛି ଭିଡ଼, ରଙ୍ଗ ଆଉ ଶବ୍ଦ। ଫାଷ୍ଟ ଏଣ୍ଟ୍ରି ନଉ ନଉ ଦେଖୁନାହାନ୍ତି କଣ ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ନାଲି ନାଲି ସେଉରୁ ଷ୍ଟାର୍ଟ। ସ୍ତ୍ରୀ ଲୋକମାନଙ୍କ ଥଳି ବହୁତ ଭାରି ଆଉ ଦାୟିତ୍ୱ ତା ଠାରୁ ବି ଆହୁରି ବେଶୀ ଭାରି। ଚାଲନ୍ତୁ ଦେଖଉଛି ଆହୁରି ଆଗକୁ କଣ କଣ ଅଛି। ସେଉ ଅଛି କିନ୍ତୁ ଆମେ ମାର୍କେଟ ଭିତରୁ ବୁଲି ଆସିକି ନବା। ଚାଲନ୍ତୁ ଦେଖିବା କଣ କଣ ଆଜି ସବୁ ଅଛି। ଏଠି ଡ୍ରେସ ଠୁ ଆରମ୍ଭ କରିକି ପରିବା, ଫଳ, କସ୍ମେଟିକ, ବାସନ, ଜୋତା ସବୁ କିଛି ଏଠି ମିଳିଯାଏ। ଏଇ ଜିନିଷଟାକୁ ଦେଖି କିଛି ମନେ ପଡୁଛି? ଗୋଟେ ଥରରେ ଶେଷ, ସ୍ମୃତି ଲାଇଫ ଲଙ୍ଗ। କାହା ଯିବ କେତେ ନାଲି, ଏଇଟା କିଏ କରୁଛନ୍ତି ଛୁଆ ବେଳେ। ଆଉ ଯୋଉ ଏଇ ମିଠାଟା ଦେଖୁଛନ୍ତି ଏଇଟା ହଉଛି କଖାରୁ ମିଠା ଆମେ କୁହେ। ଆପଣ ମାନେ କଣ କୁହନ୍ତି କମେଣ୍ଟ କରିକି କହିବେ। ଆଉ ଦେଖୁନାହାନ୍ତି ଏତେ ସାରା ଡ୍ରେସ ଦୋକାନ ବସିଛି, ଏତେ ସାରା କେତେ ଲୋକ ଅଛନ୍ତି ଦେଖୁନାହାନ୍ତି। ଆଉ ଧୂଳି ପୁରା ୱାଓ, ରିଏକ୍ସନ ଦେଖୁଛନ୍ତି ତ। ଆଉ ଏଠି ପାନିପୁରୀ ସରି ଗୁପଚୁପ ବାଲା ବସିଛନ୍ତି। ଏଠି ଇଲେକ୍ଟ୍ରିକ ଦୋକାନ, ପର୍ସ ଦୋକାନ, ଡ୍ରେସ ଦୋକାନ, ଏଠି ସବୁ ଅଛି। ଗାମୁଛା ଏଠି ବିକ୍ରି ହଉଛି, ଆପଣ ମାନେ ଚାହିଁଲେ ଏଠି କିଣିପାରିବେ। नो पेड प्रमोशन, ओनली फ्री प्रमोशन। ଆସନ୍ତୁ ଥରେ ମାର୍କେଟ ଆଉ ବୁଲିକି ଯାଆନ୍ତୁ, ଦେଖିବେ। ଦେଖନ୍ତୁ ଏଠି ଏଇଠି ସବୁ ଜିନିଷ ଆଭେଲେବୁଲ ଥାଏ, ସବୁ ଜିନିଷ କିଣିପାରିବେ। ମତେ ତ ବେଷ୍ଟ ଲାଗେ ମାନେ ଲୋକାଲ ଆମର ଯୋଉ ମାର୍କେଟ ଅଛି ସେ ମାର୍କେଟ ଠୁ ଏଇ ଶନିବାର ମାର୍କେଟ ମତେ ବେଶୀ ଭଲ ଲାଗେ, କାହିଁକିନା ଏଠି ବହୁତ ସାରା ଜିନିଷ ମିଳିଯାଏ। ଏବେ ଏଣ୍ଟ୍ରି ପରିବା ମାର୍କେଟ, ଚାଲନ୍ତୁ ଦେଖିବା ପରିବା ମାର୍କେଟ। ଆଗରୁ ପରିବା ମାନେ ଋତୁ, ଆଜିକା ଦିନରେ ପରିବା ମାନେ ମାର୍କେଟ। ଏତେ ଭିଡ ଲୋକ ଅଛନ୍ତି, ମତେ ଫିଲ୍ ହୁଏ ପ୍ରତ୍ୟେକ ଶନିବାର ମତେ ଫିଲ୍ ହୁଏ ମୁଁ ଯେମିତି ଜାଗର ମେଳା ବୁଲିବାକୁ ଆସିଛି। ଆଉ ଦେଖୁନାହାନ୍ତି ଗୋଟେ ଜିନିଷ ଭଲ ଲାଗିଲା, ପିଆଜ ଉପରେ ନାଲି ଲାଇଟ ଆଉ ଆଳୁ ଉପରେ ଧଳା ଲାଇଟ ଆଉ ପରିବା ଉପରେ ଦେଖଉଛି ଚାଲନ୍ତୁ କଣ ଲାଇଟ, ଯେମିତି ଇଏ ସାବତ ଛୁଆ। ତା ପାଖରେ କୌଣସି ଲାଇଟ ନାହିଁ, ସେଇ ଲାଇଟ ରେ ଚଳୁଛି। ଆଉ ଟମାଟୋ ଦେଖୁନାହାନ୍ତି କେତେ ନାଲି ନାଲି ହେଇଛି। ନାଇଁ ମ ତା ଉପରେ ନାଲି ଲାଇଟ ଦେଇଛନ୍ତି ସେଥିପାଇଁ ଏତେ ଚିକିଣିଆ ଦେଖା ହଉଛି। ଆମର ଟିକେ ବିଲାତି କିଣି ନବା, ଟିକେ ପରିବା ପତ୍ର ଏବେ କିଣି ନବା, ତାପରେ ଦେଖଉଛି ଆପଣ ମାନଙ୍କୁ ଆମେ କଣ କଣ କିଣିଲୁ ଆଉ କଣ କଣ। ଏଠି ଦେଖୁନାହାନ୍ତି ଦୀପ ବିକ୍ରି ହଉଛି, ଆଉ ଏଠି କେତେ ଫଳ, ଡ୍ରାଗନ ଫ୍ରୁଟ, ସେଉ, କମଳା, ପିଜୁଳି ସବୁ ବିକ୍ରି ହୁଏ। ଆପଣ ମାନେ ଚାହିଁଲେ ନେଇପାରିବେ। ଦେଖନ୍ତୁ କେତେ ଭିଡ, ଆଉ ଅଦା ବି ବଢିଆ ଫ୍ରେଶ ଅଛି, ଟିକେ ନେଇଯିବା ଅଦା। ଆଉ ଏଠି ଆମର ପଚରା ପଚୁର ଚାଲିଛି, ସ୍ୱାମୀ ପଚାରୁଛନ୍ତି କଣ। ଆଉ ଏଇଟା ସକାଳର ଏଇ ଯିଏ ପିଅନ୍ତି ତାଙ୍କ ପାଇଁ ଏଇଟା, ଯାହାର ଚା କଥା ମନେ ପଡେ ସେମାନେ ଏଇ ଜିନିଷଟି କିଣିବେ। ଆଉ ଏଇ ସିଜିନ ରେ ଦେଖୁନାହାନ୍ତି ବାଦାମ, ଶାଗ ଏମିତି ସବୁଜ କ୍ୟାମେରା ଦେଖି ମଧ୍ୟ ଲାଜେଇ ଯାଉଛି। ଆଉ ମୂଳା କଥା କଣ କହିବି, ସେ ତ ଘର ଘର କମେଡି। ଆଉ ଏଇ ଜିନିଷଟାକୁ ଦେଖି କାହା ପାଟିରୁ ପାଣି ଆସୁଛି। ଅଳ୍ପ ଟିକେ ରସୁଣ ବି ଧରିନବା, କାହିଁକିନା ରସୁଣ ବି ଆଜି ଭଲ ଅଛି। ଚାଲନ୍ତୁ ଦେଖେଉଛି ଆଉ କଣ। କେତେ ଲାଇଟ ଲାଗିଛି ଆପଣ ମାନେ ଦେଖନ୍ତୁ, ଆଉ ଭେରାଇଟି କ୍ୱାଲିଟିର ଲାଇଟ। କେବଳ ପରିବା ଜାଗାକୁ ଛାଡିଦେଲେ ଆଉ ସବୁ। କଲରା ପିତା କିନ୍ତୁ ଡାକ୍ତର କହେ ଭଲ, ମନ କହେ ଦୂରେ ରୁହ, କିନ୍ତୁ ଆପଣ ମାନେ ସମସ୍ତେ ନେଇକି ଖାଆନ୍ତି। ଆମେ ଟିକେ କିଣାକିଣି କରିଦଉ। ଆଉ ଏତେ ଭିଡ, ଚାଲନ୍ତୁ ଘରକୁ ପଳେଇବା। ଭିତରକୁ ପଶିବା ପସିବୁଲ ହଉନି, ତେଣୁ ଆମେ ଆମର ପାଣି ନେଇ ଘରକୁ ଚାଲିଲୁ। ରୁମ ରେ ଆସିକି ପହଞ୍ଚିକି ଦେଖନ୍ତୁ ଆମେ ଆଜି କଣ କଣ ଆଣିଛୁ ଆପଣ ମାନଙ୍କୁ ଦେଖେଇ ଦଉଛି। କଣ କଣ ଆଣିଛି ଆପଣ ମାନେ ବି ଯାଆନ୍ତୁ ଆଉ କିଣିକି ନେଇକି ଆସନ୍ତୁ। ଟମାଟୋ, ପାଚିଲା କଦଳୀ, ଏଇଟା କନ୍ଦମୂଳ, ପପୟା କହୁଛନ୍ତି ଭଲ ଅଛି ମୋ ଦୋକାନୀ, ଆଉ ବାଇଗଣ, ଏଇଟା ହଉଛି ଆମର ସାରୁ, ଆଉ ସବୁ କଣ କଣ ଅଛି ବୁଲିକି ଦେଖଉଛନ୍ତି ଗୋଟେ ଗୋଟେ, ଦେଖନ୍ତୁ ଆପଣ ମାନେ। ସେଉଟା ଗୋଟେ ଖସି ପଡିଛି ବୋଲି ତାକୁ ହାତରେ ଧରିକି ରଖିଲେଣି, ମୁଁ ତାକୁ ନେଇ ଖାଇବି। ସେ ଦୂରରେ ଅଛନ୍ତି ସେଥିପାଇଁକା ଶୁଣା ହଉନି ଭଏସ ଟା। ଫିଟେଇକି ଆଉ ଅଦା ଟା ବି ଦେଖୁନା, କହୁଛନ୍ତି ଏଇଟା ମୋ ଚିହ୍ନା ଦୋକାନ ଥିଲା ସେଥିପାଇଁ ଭଲ ଜିନିଷ ଦେଇଛି। ଲଙ୍କା, ପିଆଜ, ଆଳୁ, ଆଉ ଆଳୁ ପିଆଜ ଏଠି ଦିଅନ୍ତି କେମିତି ନା 50 ଟଙ୍କାରେ ଏତିକି, ମାନେ ସେ ଫିକ୍ସ ରଖିଥିବେ 2 କେଜି କି 3 କେଜି ସେମିତି। ଆମର ତ ଦେଖିଲେ କଣ କଣ ପରିବା ଆସିଲା, ତାକୁ ଏବେ ରଖିଦବା ଆମେ। ରହିଲେ ବାଇ ବାଇ, ଆଉ ଗୋଟେ ନ୍ୟୁ ଭିଡିଓରେ ଦେଖା ହବ। ରହିଲି।